ଚିଲିକାରୁ ଆଣିଛି ଆଜି କଙ୍କଡ଼ା, ଚିଲିକା କଙ୍କଡ଼ା ଦେଖନ୍ତୁ କେଡ଼େ ବଡ଼ ବଡ଼ ସବୁ ହେଇଛି। ଆଉ ଆକୁ ପୁରା ଭଲ ଭାବେ ପୁରା ପରିଷ୍କାର କରି ସିଝେଇବୁ, ସିଝେଇ ସାରିଲା ପରେ ତରକାରୀଟା କଷିବୁ, କଷିକି ସେଥିରେ ଛାଡ଼ିବୁ। ଆମେ ଏବେ ପାଣି ଦେଇକି ପାଣିଟାକୁ ଭଲ ଭାବରେ ଫୁଟେଇବା, ଫୁଟେଇଲା ଫୁଟି ସାରିଲା ପରେ କଙ୍କଡ଼ାଟାକୁ ଭଲ ଭାବରେ ସିଝେଇବା। ଲୁଣ ହଳଦୀ ଭାରି ଧନିଆ ଚିଲିକା କଙ୍କଡ଼ା କଙ୍କଡ଼ାଟା ଆମର ଯେତିକି ସିଝିବା କଥା ସିଝିଗଲାଣି, ତାକୁ ବାହାର କରି ଭଲ ଭାବେ ଖୋଳ ଫୋଳ ଛଡ଼େଇ ତାକୁ ତାପରେ ମସଲାଟା କଷିକି ସେଥିରେ କଙ୍କଡ଼ାଟା ଛାଡ଼ିବା। ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ପିଆଜ, ଲୁଣ, ଅଦା, ରସୁଣ ବଟା, ଟମାଟୋ, ଲଙ୍କା ଗୁଣ୍ଡ, ପେ
ସ୍ପେଶିଆଲ ମସଲା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପତ୍ର, କଣ ଲାଗୁଛି କଙ୍କଡ଼ାଟା, ଚିଲିକା କଙ୍କଡ଼ାଟା ଭିତରେ ପୁରା ମହୁ ଭଳିଆ ଲାଗୁଛି, ଯୋଉ ମାଂସ ଓଃ।